ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯେଉଁ ହାରରେ ଦଖଲ କରିବାକୁ ବସିଛନ୍ତି, ତାକୁ ଆମେ କରେଇଦେବୁ ନାହିଁ। ହିନ୍ଦୁ ସମାଜ ବର୍ତ୍ତମାନ ପରିସ୍ଥିତିରେ ଏକ ହୋଇଛି ବୋଲି ତାଙ୍କ ଏଥିରେ ଜବାବ ପହଞ୍ଚୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ନିବେଦନ କରୁଛୁ, ବାଂଲାଦେଶୀ ଯେଉଁମାନେ ଛତ୍ର ଛାୟା ତଳେ ରହିଛନ୍ତି ପ୍ରଶାସନିକ କ୍ଷେତ୍ରରେ, ତାଙ୍କୁ କଡ଼ା ବିରୋଧ କରାଯାଉ। ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ତାଙ୍କୁ ଉଚ୍ଛେଦ କରାଯାଉ। ଟିକେ ଆଗରୁ ମୋର ସଂଗ୍ରାମ ଭାଇ, ବଡ଼ ଭାଇ କହୁଥିଲେ ଯେ ଆଧାର କାର୍ଡ ସେମାନଙ୍କୁ ଦିଆଯାଇଛି। ଆଧାର କାର୍ଡରେ ମଧ୍ୟ ବହୁତ ପ୍ରକାର କେଳେଙ୍କାରୀ ଅଛି। ଏଟା ଆମେ ଜିଲ୍ଲା ପ୍ରଶାସନ, ପୋଲିସ ଅବଗତ କରାଇଛୁ। ତୁରନ୍ତ ସେମାନଙ୍କର ଆଧାର କାର୍ଡକୁ ପ୍ରତ୍ୟାଖ୍ୟାନ କରାଯାଉ। ଆଧାର କାର୍ଡ କେବଳ ଭାରତୀୟ ଚିହ୍ନଟ ପ୍ରକ୍ରିୟା ପାଇଁ ଆଧାର କାର୍ଡର ରେଜୁଲେସନ ସର୍ବଭାରତୀୟ ସ୍ତରରେ ହେଇଥିଲା। କିନ୍ତୁ ଯେଉଁମାନେ ଭାରତୀୟ ଚିନ୍ତକ ନୁହନ୍ତି, ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ସେମାନଙ୍କର କୌଣସି ପ୍ରକାର ଆଇନଗତ ବ୍ୟବସ୍ଥା ନାହିଁ, ସେମାନଙ୍କୁ ଆଧାର କାର୍ଡ ଦେବାର ଯେଉଁ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ତାକୁ ମାନି ନିଅନ୍ତୁ। ଆଧାର କାର୍ଡ ସମସ୍ତଙ୍କ ପାଇଁ ସମାନ ନୁହେଁ। କାହିଁକି ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, ସନାତନ ଧର୍ମୀ ହୁଅନ୍ତୁ, ଯଦି ଭାରତ ଆମେ ଏକତା ଚିନ୍ତା, ସାଧୁ ସନ୍ଥ ଏବଂ ସନାତନ ଧର୍ମୀୟ ଚିନ୍ତକ ଧାରାରେ ଆମେ ବଞ୍ଚୁଛେ, ଯେଉଁ ଅନୁପ୍ରବେଶକାରୀ ମାନେ ଆସିଛନ୍ତି, ତାଙ୍କ ସହିତ ଆଧାର କାର୍ଡର ସାମଞ୍ଜସ୍ୟ କିଛି ନାହିଁ କହିଲେ ଚଳେ। କାହିଁକି ଆପଣ ଜାଣିଥିବେ, ଆଇନଗତ ବ୍ୟବସ୍ଥାରେ ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆଧାର କାର୍ଡର ମଧ୍ୟ କିଛି ପରିବର୍ତ୍ତନ ରେଜୁଲେସନ ଥିଲା। କାଳକ୍ରମେ ବିଚାର ବିଭାଗ ପାଖରେ ଯେତେବେଳେ ତଥ୍ୟ ପହଞ୍ଚିଲା, ତାକୁ ସୁପ୍ରିମକୋର୍ଟରେ କେସଟି ପେଣ୍ଡିଂ ରହିଛି ଏବେ ପର୍ଯ୍ୟନ୍ତ। କାହିଁକି ଆପଣମାନଙ୍କ ଆଗରେ ମୁଁ କହିବା ପାଇଁ ଗୋଟେ ସତ୍ୟ ତଥ୍ୟ ଦେବା ପାଇଁ ଚାହେଁ। ଅନୁପ୍ରବେଶକାରୀ ଯେଉଁ ହାରରେ ଦୀର୍ଘ ଦିନ ଧରି ଭାରତରେ ପ୍ରବେଶ କରିଛନ୍ତି, କେବଳ ଭୋଟ ବ୍ୟାଙ୍କ କରିବା ପାଇଁ, ଭୋଟର ବ୍ୟବସ୍ଥା କରିବା ପାଇଁ ନେତୃମଣ୍ଡଳୀ କିଛି ଏହାକୁ ବ୍ୟତିକ୍ରମ କରିଛନ୍ତି, ଯୋଉଟାକି କିଏ ଲୋକ ମରିଗଲା ମଧ୍ୟ ତାଙ୍କର ଆଧାର କାର୍ଡ ବର୍ତ୍ତମାନ ପ୍ରଚଳିତ ହେଉଛି, ଯୋଉଟାକି ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ମୁଁ ଆଜି କହିବାକୁ ଚାହେଁ, କଟକ, ଭୁବନେଶ୍ୱର ଭଳି ଏ ଉନ୍ନତ ମାନର ସହର ହେଉଛି ଭଦ୍ରକ ସହର। ଏଠାରେ ଏକ ସମ୍ବେଦନଶୀଳ ସହର ଏକ। ଆମେ ସମସ୍ତେ ସନାତନ ଧର୍ମୀୟ, ସମସ୍ତେ ହିନ୍ଦୁ ଧର୍ମୀୟ, ସମସ୍ତ ଯୁବପିଢ଼ି, ସମସ୍ତେ ଆମେ ଏକତ୍ରିତ ହେଇଛେ। ଏ ଯେଉଁ ସରକାରଙ୍କର ଯେଉଁ ଏଇଭଳି ବ୍ୟବସ୍ଥା ରହିଛି, ଅନୁପ୍ରବେଶକାରୀମାନଙ୍କୁ କିଭଳି ଦୂର କରାଯିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ହିନ୍ଦୁ ବିରୋଧୀ ଭାଇରସ ବର୍ତ୍ତମାନ ଜୋରଦାର ଘେରି ବୁଲୁଛି। ଯେଉଁ ଅନୁପ୍ରବେଶକାରୀ ମାନେ କଟକ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହର ଅପେକ୍ଷା ଭଦ୍ରକ ସହରରେ ଅଧିକ ମାତ୍ରାରେ ଅଛନ୍ତି, ତାଙ୍କୁ କେମିତି ବିଦା କରି ତାଙ୍କୁ ଚିହ୍ନଟ ପ୍ରକ୍ରିୟାକୁ ନେଇ ତାଙ୍କୁ ସରକାର ଥଇଥାନ କରନ୍ତୁ କିମ୍ବା କୋଉଠି କରନ୍ତୁ, ସରକାର କରିବାର ଅଧିକାର ସରକାରଙ୍କ ପାଖରେ ନାହିଁ। କାହିଁକି ସରକାର ପ୍ରତି ଥର ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛନ୍ତି। ସରକାରଙ୍କର ନିଜସ୍ୱ କୌଣସି ଜାଗା ନାହିଁ। ସେ ରାଜ୍ୟ ସରକାର ହେଇପାରନ୍ତି ଚଳେ, ରାଜ୍ୟକୁ ଚଳେଇବା ପାଇଁ ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯୋଉ ଜାଗା ତାଙ୍କୁ ଦେଇ ଦଉଛନ୍ତି ଲିଜରେ, ଗୋଚର ଜମିକୁ ଦେଇ ଦେଇ ତାକୁ ପୁନରୁଦ୍ଧାର କରନ୍ତୁ। ନାହିଁ ତ ଆସନ୍ତା ଦିନରେ ସମସ୍ତ ଜନସାଧାରଣ ଏକ ହୋଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ରଖିବୁ। ଆଜି ଆମ ମାନଙ୍କ ମଧ୍ୟରେ ଯେଉଁ ଦୃଢ଼ କଷ୍ଟ ଆସୁଛି, ଯେଉଁ ପାକିସ୍ତାନୀ ମାନେ, ବାଂଲାଦେଶ ମାନେ ଯେଉଁଭଳି ଅତ୍ୟାଚାର କରିଛନ୍ତି, ତାପରେ ଯେଉଁ ହେଇଛି, ଆମର ଜାଗା ସେମାନେ ରହିବେ, ଆମର ସମ୍ପତ୍ତି ସେମାନେ ନେବେ, ଆମେ ଟ୍ୟାକ୍ସ ଦେଉଥିବା ବ୍ୟବସ୍ଥାରେ ସେମାନଙ୍କୁ ଲୋନ୍ ଖିଲାପକାରୀ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଆଇନର ପରିଚ୍ଛେଦରେ ଯେଉଁ କାର୍ଯ୍ୟ ଚାଲିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ନିବେଦନ, ଭୁବନେଶ୍ୱର, ସରି, ଭଦ୍ରକ ସହରରେ ଯେଉଁ ଅନୁପ୍ରବେଶକାରୀ ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ହଟାଇବା ପାଇଁ ବ୍ୟବସ୍ଥା ରଖନ୍ତୁ। ନାହିଁ ତ ଆସନ୍ତା ଦିନରେ ସମସ୍ତ ଭଦ୍ରକବାସୀ ଆମେ ଏକ ହେବୁ। ତା ସହିତ ସେମାନେ ଯେଉଁ ବେଆଇନ ଗୋଚାଲାଣରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଧରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ଉଦ୍ଦେଶ୍ୟରେ ଆମର ଆଜି ସାମ୍ବାଦିକ ସମ୍ମିଳନୀ ଭଦ୍ରକ ସହରରେ ହେଇଛି। ଏଥିପାଇଁ ଭଦ୍ରକ ସହର, ଯାହାକି ଆମର ଆପଣମାନେ ଜାଣିଥିବେ, ପୁରୁଣା ସହର ଓଡ଼ିଶାରେ, କିନ୍ତୁ